ଆଖି ଗଲା, ମନ ପୁରିଗଲା, ବର୍ଷ ଆରମ୍ଭ କରୁ କରୁ ଚକା ଆଖିର ଦର୍ଶନ ମିଳିଗଲା, ପାସ୍ ଆଉ କ'ଣ ଦରକାର। ଜଗାକୁ ଦେଖିଲା ବେଳେ କିଛି ଏମିତି ଭାବ ଆଜି ଝଲସୁଥିଲା ଭକ୍ତଙ୍କ ଆଖିରେ। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବା ପରେ ଭକ୍ତ ହୋଇଛନ୍ତି ଭାବ ବିଫଳ। କୋଭିଡ କଟକଣା ଯୋଗୁଁ ନୂଆବର୍ଷ ଅବକାଶରେ ତିନି ଦିନ ଧରି ବନ୍ଦ ରହିଥିଲା ଶ୍ରୀମନ୍ଦିର, ତେଣୁ ଶ୍ରୀମନ୍ଦିର ଖୋଲିବା ପରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର 4:30 ସମୟରୁ ମଙ୍ଗଳ ଆଳତୀ ସମାପନ ହେବା ପରେ ଦର୍ଶନ ପାଇଁ ଲାଗିଥିଲା ଲମ୍ବା ଧାଡ଼ି। ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର କିମ୍ବା ଚାରିଦିନ ଭିତରେ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ଭକ୍ତମାନେ ଶ୍ରୀମନ୍ଦିର ପ୍ରବେଶର ଅନୁମତି ପାଇଲେ। ମନ ଦୁଃଖ ଥିଲା, ଏ ସବୁବେଳେ ରାତି ପାଇଲେ ତ ନୀଳଚକ୍ର ଦର୍ଶନ ହେଉଛି ଘରୁ ଖୋଲି, ନୂଆ ବର୍ଷରେ ଦର୍ଶନ ହେଇନଥିଲେ, ନୂଆ ବର୍ଷରେ ଦର୍ଶନ କରିଥିଲୁ, ଆସିଥିଲୁ ପତିତ ଭବନ ଦର୍ଶନ କରିଥିଲୁ, ଆଉ ବହୁତ ଖୁସି, ସବୁ ପାଇଗଲା ଭଳିଆ ଲାଗୁଛି। ଭଗବାନଙ୍କୁ ଏ କହିଲେ କେମିତି ସଂସାରରୁ କେମିତି ରୋଗ ମୁକ୍ତ କରିଦିଅନ୍ତୁ। ତୁମ ତ ଅଚ୍ଛା ହୁଆ, ଲେକିନ ଆଜି ତ ପହିଲା ଦିନ ହାଏ ନା, ଦୁଇ ତିନି ଦିନ ବନ୍ଦ ଥା, ଇସିଲି ଆଜି ଭିଡ଼ ଜ୍ୟାଦା ହାଏ, ଲେକିନ ସବୁ ଠିକ୍ ଠାକ୍ ହାଏ, ଏକଦମ ଏକଦମ ଠିକ୍ ସ୍ମୁଥଲି ଚାଲିଛି ସବୁ ଦର୍ଶନ। और लोक मैंने आसिकर के प्रथम दिन ये नुआ वर्ष दर्शन करेंगे, आम एवं टाइमिंग भी रिवाइज हो जाए 5:30 AM मर्णिंग दर्शन लोक करेंगे, बहुत लोगों अरेजमेंट कर बारिकेड भी टेम्पोरली बढ़ाई देचु। ସେପଟେ ନୂଆ ଡିଜିପି ଭାବରେ ସୁନୀଲ କୁମାର ବଂଶଲ ନୂଆବର୍ଷରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଆଜି ସପରିବାରେ ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ସମସ୍ତଙ୍କ ସହଯୋଗରେ ବୈଷୟିକ ଜ୍ଞାନକୌଶଳ ଉପଯୋଗ କରାଯାଇ ରାଜ୍ୟକୁ ଅପରାଧ ମୁକ୍ତ କରିବା ସହ ନିଶା କାରବାରକୁ ବନ୍ଦ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯିବ ବୋଲି ଡିଜିପି ଦେଇଛନ୍ତି ପ୍ରତିଶ୍ରୁତି। ବହୁତ ବରଷ ହେଲା ଇଚ୍ଛା ଥିଲି, କାମନା ଥିଲି କି ମୁଁ ଏଠି ଆସିକରି ନିଜ ସ୍ତ୍ରୀ ସାଙ୍ଗେ ଆସିକରି ଭଗବାନଙ୍କ ଚରଣରେ ଗୋଟେ ଦର୍ଶନ ପାଇବି, ସେଟା ଜଗନ୍ନାଥ କୃପାରୁ ଆଜି ସେ କଥାଟା ପୁରା ହେଲା। ମୁଁ ବି ସୁପେକ୍ଷା କରୁଛି କି ଆପଣ ସମସ୍ତମାନେ ଭଲ ଭାବରେ ପ୍ରଭୁ ଭକ୍ତି ସହିତ ଆମେ ଓଡ଼ିଶା ରାଜ୍ୟ ପାଇଁ ସମସ୍ତେ ମିଶିକରି କାମ କରିବୁ। ଆମେ ତାଙ୍କ କୌଳିକ ପଣ୍ଡା ହିସାବରେ ଆମେ ତାଙ୍କ ସାଙ୍ଗରେ ରହି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରାଇ ବିମଳା ମନ୍ଦିର ଦର୍ଶନ କରି ଶ୍ରୀ ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରିଥିଲେ, ମହାଲକ୍ଷ୍ମୀ ଦର୍ଶନ କରି ସେଠାରେ ବସିଥିଲେ। କୌଳିକ ପଣ୍ଡା ହିସାବରେ ଆମକୁ କହିଲେ ଯେ ଆଜ୍ଞା ଆପଣ ମୋର ନାଁ ଏଇଠି ବହିରେ ଲେଖାନ୍ତୁ, ଆମେ ସେଠି ତାଙ୍କ ବହିରେ ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ଗୋଷୀ ବାପାଙ୍କ ନାଁ, ମାଆ ନାଁ, ତାଙ୍କ ସ୍ତ୍ରୀଙ୍କ ନାଁ, ପୁଅଙ୍କ ନାଁ, ସମସ୍ତଙ୍କ ନାଁ ଲେଖିଲୁ। ମୁଁ କହିଲି ଆଜ୍ଞା ଆପଣ କ'ଣ ପ୍ରଭୁଙ୍କୁ କ'ଣ ମାଗିଲେ, ନା ପ୍ରଭୁ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା ମାଗିଛି, ଏବଂ ଏ କୋଭିଡ଼ ଯେଉଁ ଆସିଛି ଏ କୋଭିଡ଼ କେତେ ଦୂର ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏ କୋଭିଡ଼କୁ ଲୋକଙ୍କୁ ଓଡ଼ିଶାବାସୀଙ୍କୁ ମୁକ୍ତ କରିବେ। କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କ ଦର୍ଶନ କରିଥିବା ଲକ୍ଷାଧିକ ଶ୍ରଦ୍ଧାଳୁ ମନ ପୁରେଇ ମନର ଠାକୁରଙ୍କୁ ଦେଖିବା ପରେ ଖୁସି ବ୍ୟକ୍ତ କରିଥିଲେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ ବୋଲି ପ୍ରାର୍ଥନା କରିଥିଲେ ଭକ୍ତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।